लोकसभा बाचस्पति आदरणीय श्री ओम बिरला महोदय राज्यसभा उपाध्यक्ष श्री हरिवंश महोदय माननीय सांसदगण समस्त वरिष्ठ जनप्रतिनिधि विशिष्ट अतिथि अन्य समस्त महानुभव एवं मोर प्रिय देशवासी कण प्रत्येक देशर विकास यात्रा जीभि क्षण आसी थाए जहां सदा सर्वदापी अमर जाय थाए কিছি তারিখ সময়ের কপালে অবিস্মরণীয় স্বাক্ষর হয়ে রা আজ অঠেইশ মে দু হাজার তেইশ র এই দিন হচ্ছে এভি এক শুভ অবসর ଦେଶ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂରଣ ହେବା ଅବସରରେ ଅମୃତ ମହୋତ୍ସବ ପାଳନ କରୁଛି ଏହି ଅମୃତ ମହୋତ୍ସବରେ ଭାରତର ଲୋକମାନେ ନିଜ ଗଣତନ୍ତ୍ରକୁ ସଂସଦର ଏହି ନୂତନ ଭବନର ଉପହାର ଦେଇଛନ୍ତି ଆଜି ସକାଳେ ହିଁ ସଂସଦ ଭବନ ପରିସରରେ ସର୍ବଧର୍ମ ପ୍ରାର୍ଥନା ହୋଇଛି ମୁଁ ସମସ୍ତ ଦେଶବାସୀଙ୍କୁ ଭାରତୀୟ ଗଣତନ୍ତ୍ରର ଏହି ସ୍ୱର୍ଣ୍ଣିମକ୍ଷଣ ନିମନ୍ତେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏହା କେବଳ ମାତ୍ର ଏକ ଭବନ ନୁହେଁ ଏହା ହେଉଛି ଶହେ ଚାଳିଶ କୋଟି ଦେଶବାସୀଙ୍କର ଆକାଂକ୍ଷା ଏବଂ ସ୍ୱପ୍ନଗୁଡ଼ିକର ପ୍ରତିବିମ୍ବ ଏହା ହେଉଛି ବିଶ୍ୱକୁ ଭାରତର ଦୃଢ଼ ସଂକଳ୍ପ ଦେଉଥିବା ସନ୍ଦେଶ ଦେଉଥିବା ଆମର ଗଣତନ୍ତ୍ରର ମନ୍ଦିର ଏହି ନୂତନ ସଂସଦ ଭବନ ଯୋଜନାକୁ ଯଥାର୍ଥ ଭାବେ ନୀତିକୁ ନିର୍ମାଣରେ ଇଚ୍ଛାଶକ୍ତିକୁ କ୍ରିୟା ଶକ୍ତିରେ ସଂକଳ୍ପକୁ ସିଦ୍ଧିରେ ଯୋଡ଼ିବା ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ସାବ୍ୟସ୍ତ ହେବ ଏହି ନୂତନ ଭବନ ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନକୁ ସାକାର କରିବାର ମାଧ୍ୟମ ପାଲଟିବ ଏହି ନୂତନ ଭବନ ଆତ୍ମନିର୍ଭର ଭାରତର সূর্যোদয়ের সাখি পালটিব। এই নূতন ভবন বিকশিত ভারতের সংকল্প সিদ্ধি পরিণত হ দেখিব। এই নূতন ভবন হচ্ছে নুতন এবং পুরাতন সহ অস্তিত্বর আদর্শ সাথীগণ নুতন পথরে করি হি নূতন প্রতিভা মান গঠন করা আজি নূতন ভারত নূতন লক্ষ্য স্থির করুছি নূতন পথ প্রস্তুত করুছি নূতন উৎসাহ নূতন উদ্দীপনা আছে নূতন যাত্রা আছে নূতন চিন্তাধারা আছে দিগ নূতন অতন সংকল্প অতন বিশ্বাস আজ ଆଜି ପୁଣି ଥରେ ସମଗ୍ର ବିଶ୍ୱ ଭାରତକୁ ଭାରତର ସଂକଳ୍ପର ଦୃଢ଼ତାକୁ ଭାରତବାସୀଙ୍କର ପ୍ରଖରତାକୁ ଭାରତୀୟ ଜନଶକ୍ତିର ଜୀବନକୁ ଆଦର ଏବଂ ଆଶାର ଭାବନା ସହିତ ଦେଖୁଛି ଯେତେବେଳେ ଭାରତ ଆଗକୁ ଅଗ୍ରସର ହେଉଛି ସେତେବେଳେ ବିଶ୍ୱ ଆଗକୁ ବଢ଼ୁଛି ସଂସଦର ଏହି ନୂତନ ଭବନ ଭାରତର ବିକାଶ ସହିତ ବିଶ୍ୱର ବିକାଶକୁ ମଧ୍ୟ ଆହ୍ୱାନ କରିବ ବନ୍ଧୁଗଣ ଆଜିର ଏହି ଐତିହାସିକ ଅବସରରେ କିଛି ସମୟ ପୂର୍ବେ ସଂସଦର ଏହି ନୂତନ ଭବନରେ ପବିତ୍ର ସେଙ୍ଗଲ ବା ରାଜଦଣ୍ଡକୁ ମଧ୍ୟ ସ୍ଥାପନ କରାଯାଇଛି ମହାନ୍ ଚୋଳ ସାମ୍ରାଜ୍ୟର ରାଜଦଣ୍ଡକୁ କର୍ତ୍ତବ୍ୟପଥର ସେବାପଥର ରାଷ୍ଟ୍ରପଥର ପ୍ରତୀକ ଭାବେ ଗ୍ରହଣ କରାଯାଇଥିଲା রাজাজি এবং আধিনম্র সন্থ মান মার্গদর্শন এই রাজদণ্ড ক্ষমতা হস্তন্তরণর প্রতীক পালটিল তামিলনাড় বিশেষভাবে আসি আধিনম্র সন্থ আজি সকালে সংসদ ভবন আশীর্বাদ দেবাকু উপস্থিত মু সে পুঁ শ্রদ্ধা পূর্বক প্রণাম করুছি সেম মার্গদর্শন হি এই পবিত্র রাজদণ্ড লোকসভারে স্থাপিত হয়েছি বিগত দিনের গণমাধ্যমে এর ইতিহাস সহিত জড়িত বহু কিছু তথ্য সামনা মু সা্তৃত দিগক যা চাহ না কিন্তু মু মুীকার করুছি। যে এহা এমর সৌভাগ্য যে আমি এই পবিত্র রাজদণ্ডকু তাহার গরিমা ফেরাই পারিছে। ତା'ର ମାନ ମର୍ଯ୍ୟାଦା ଫେରାଇ ପାରିଛେ ଯେତେବେଳେ ମଧ୍ୟ ଏହି ସଂସଦ ଭବନର କାର୍ଯ୍ୟ ଆରମ୍ଭ ହେବ ଏହି ରାଜଦଣ୍ଡ ଆମ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିଥିବ ସାଥୀଗଣ ଭାରତ କେବଳ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହିଁ ନୁହେଁ ବରଂ ଏହା ହେଉଛି ଗଣତନ୍ତ୍ରର ଜନନୀ ମଧ୍ୟ ମଦର ଅଫ୍ ଡେମୋକ୍ରାସି ମଧ୍ୟ ଭାରତ ଆଜି ହେଉଛି ବୈଶ୍ୱିକ ଗଣତନ୍ତ୍ରର ବହୁତ ବଡ଼ ଆଧାର ଗଣତନ୍ତ୍ର ଆମ ପାଇଁ କେବଳ ଏକ ବ୍ୟବସ୍ଥା ନୁହେଁ ଏହା ହେଉଛି ଏକ ସଂସ୍କାର এক বিচার এক পরম্পরা আমার বেদ আম সভা এবং সমিতিগুড়িকর গণতা আদর্শ শিখাই থাকে মহাভারত ভিড় গ্রন্থরে লোক এবং গণতন্ত্র ব্যবস্থা সম্পর্কের উল্লেখ রয়েছে আমি বৈশাখী ভিড় গণতন্ত্র মধ্যে বঞ্চি দেখাইছু আমি ভগবান বসবেশ্বর অনুভব মটপাঙ্গ আমার গৌরবভাবে বেচনা করছু তামিলনাড়ে মিলে খ্রীষ্ট পূর্ব ন শহর যে কোন যেকি ব্যক্তি আশ্চর্য করে দিয়ে থাকে আমার গণতন্ত্র হি হেউছি, আমার প্রেরণা আমার সংবিধান হি হচ্ছে আমার সংকল্প এই প্রেরণা এই সংকল্পর সবুঠার শ্রেষ্ঠ প্রতিনিধি যদি কে অ সংসদ আউ এই সংসদ দেশর যে সমৃদ্ধ সংস্কৃতির প্রতিনিধিত্ব করুচি

কিন্তু যাল রহি থাকে তাহার ভাগ্য আগক থাকে শিখর ছুঁ থা আপনার চালু থাও চালু থও পরাধীনতা বহুত কিছু হরাই নিজর নূতন যাত্রা আরম্ভ করেছিল সেই যাত্রা କେତେ ହିଁ ଉତ୍ଥାନ ପତନ ଦେଇ କେତେ ଆହ୍ୱାନର ମୁକାବିଲାକୁ ଅତିକ୍ରମ କରି ସ୍ୱାଧୀନତାର ଅମୃତକାଳରେ ପ୍ରବେଶ କରିସାରିଛି ସ୍ୱାଧୀନତାର ଏହି ଅମୃତକାଳ ପରମ୍ପରାକୁ ସଜାଇ ବିକାଶର ନୂତନ ସୋପାନ ଗଢ଼ିବାର ହେଉଛି ଅମୃତକାଳ ସ୍ୱାଧୀନତାର ଏହି ଅମୃତକାଳ ଦେଶକୁ ନୂତନ ପଥ ପ୍ରଦର୍ଶନ କରିବାର ହେଉଛି ଅମୃତକାଳ ସ୍ଵାଧୀନତାର ଏହି ଅମୃତକାଳ ଅନନ୍ତ ସ୍ୱପ୍ନକୁ ଅସଂଖ୍ୟ ଆକାଂକ୍ଷାକୁ ପୂରଣ କରିବାର ହେଉଛି ଅମୃତକାଳ ଏହି ଅମୃତକାଳର ଆହ୍ୱାନ ହେଉଛି ମୁକ୍ତ ମାତୃଭୂମିକୁ ମୁକ୍ତ ମାତୃଭୂମିକୁ नवीन सम्मान दरकार नवीन पर्व पर नवीन प्राण दरकार मुक्त गीत मुक्त गीत हेउची, नवीन राग दरकार नवीन पर्व नवीन प्राण दरकार ଆଉ ଏଥିପାଇଁ ଭାରତର ଭବିଷ୍ୟତକୁ ଉଜ୍ଜଳ କରୁଥିବା ଏହି କାର୍ଯ୍ୟସ୍ଥଳୀକୁ ମଧ୍ୟ ସେତିକି ହିଁ ନବୀନ ହେବା ଆବଶ୍ୟକ ଆଧୁନିକ ହେବା ଦରକାର ବନ୍ଧୁଗଣ ଗୋଟିଏ ସମୟ ଥିଲା ଯେତେବେଳେ ଭାରତକୁ ବିଶ୍ୱର ସବୁଠାରୁ ସମୃଦ୍ଧ ଏବଂ ବୈଭବଶାଳୀ ରାଷ୍ଟ୍ର ଭାବେ ଗଣନା କରାଯାଉଥିଲା ଭାରତର ନଗରଠାରୁ ନେଇ ମହଲ ପର୍ଯ୍ୟନ୍ତ ଭାରତର ମନ୍ଦିରଠାରୁ ନେଇ ମୂର୍ତ୍ତିଗୁଡ଼ିକ ପର୍ଯ୍ୟନ୍ତ ଭାରତର ବାସ୍ତୁ ଭାରତର ବିଶେଷଜ୍ଞତାର ଉଦ୍ଘୋଷ କରୁଥିଲା ସିନ୍ଧୁ ସଭ୍ୟତାର ନଗର ବ୍ୟବସ୍ଥା ଠାରୁ ନେଇ ମୌର୍ଯ୍ୟୟର ସ୍ତମ୍ଭ ଏବଂ ସ୍ତୁପର୍ଯ୍ୟନ୍ତ ଚୋଳଶାସକଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଭବ୍ୟ ମନ୍ଦିରଠାରୁ ନେଇ ଜଳାଶୟ ଏବଂ ବଡ଼ ବଡ଼ ବନ୍ଧ ପର୍ଯ୍ୟନ୍ତ ଭାରତର କୌଶଳ ସାରା ବିଶ୍ୱରୁ ଆସୁଥିବା ଯାତ୍ରୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିଲା କିନ୍ତୁ শহ শহ বর্ষর পরাধীনতা আমার আবার এই গৌরব কু ছড়াই এভি সময় আসি যাই যেত বেড়ে আমি অন্য দেশের হয়ে নির্মাণক দেখি মুগ্ধ হবার যা একবিংশ শতাব্দীর নূতন ভারত ଦୃଢ଼ ଇଚ୍ଛାଶକ୍ତିରେ ଭରି ହୋଇଥିବା ଭାରତ ଏବେ ପରାଧୀନତାର ସେହି ଚିନ୍ତାଧାରାକୁ ପଛରେ ଛାଡ଼ିଦେଉଛି ଆଜି ଭାରତ ପ୍ରାଚୀନ କାଳର ସେହି ଗୌରବଶାଳୀ ଧାରାକୁ ପୁଣି ଥରେ ନିଜ ଆଡ଼କୁ ଫେରାଇ ଆଣିଛି ଆଉ ସଂସଦର ଏହି ନୂତନ ଭବନ ସେହି ପ୍ରୟାସର ଜୀବନ୍ତ ପ୍ରତୀକ ପାଲଟିଛି ଆଜି ନୂତନ ସଂସଦ ଭବନକୁ ଦେଖି ପ୍ରତ୍ୟେକ ଭାରତୀୟ ଗୌରବରେ ପରିପୂର୍ଣ୍ଣ ହୋଇଛନ୍ତି ଏହି ଭବନରେ ପରମ୍ପରା ମଧ୍ୟ ରହିଛି বা্তুমধ্য রয়েছে এর কলা রইছি কৌশল রয়েছে এটি সংস্কৃতি রয়েছে আবিধানর স্বরি আপনার দেখুম যে লোকসভার আভ্যন্তরীণ এঠার মধ্যে মধ্যু রাষ্ট্রীয় পক্ষী ମୟୂର ଉପରେ ଆଧାରିତ ରାଜ୍ୟସଭାର ଭିତର ଭାଗ ରାଷ୍ଟ୍ରୀୟ ପୁଷ୍ପ ପଦ୍ମ ଉପରେ ଆଧାରିତ ଆଉ ସଂସଦ ପ୍ରାଙ୍ଗଣରେ ଆମର ରାଷ୍ଟ୍ରୀୟ ବୃକ୍ଷ ବରଗଛ ମଧ୍ୟ ରହିଛି ଆମ ଦେଶର ভিন্ন ভিন্ন যে সব ববিধতা রয়েছে এই নূতন ভবন সে সমাহিত করা যাইছি। এথিরে রাজস্থান রু গ্রানাইট এবং বালিপথর লগা যাই এ যে কাঠ কাম আপনার দেখুঁচ তা সবু মহারাষ্ট্র আসিছি ইউপি রদৈর কারিগর মানে পাই ନିଜ ହାତରେ ଗାଲିଚାଗୁଡ଼ିକୁ ବୁଣିଛନ୍ତି ଏକ ପ୍ରକାରରେ ଏହି ଭବନର କୋଣ ଅନୁକୋଣରେ ଆମେ ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ଦର୍ଶନ କରିପାରିବା ସାଥୀଗଣ ସଂସଦର ପୁରାତନ ଭବନରେ ସମସ୍ତଙ୍କୁ নিজর কার্য সম্পূর্ণ করিবার কেত অসুবিধা এহা আমি সমস্ত জে বৈষয়িক জ্ঞান সহিত জড়িত সমস্যা বসি স্থান সহ জড়িত অসুবিধা এপ বিগত দেড় দুই দশন্ধি ধরি এই চর্চা যে দেশকু। এক নূ সংসদ ভবনর আবশ্যকতা অমক এমধ্য যে আগামী সময় যেতবে আসন সংখ্যা বড় সাংসদ সংখ্যা বড় তে সেই লোক কেউঠে বসবে আপনার এ সময়ের আবশ্যকতা যে সংসদর নূতন ভবনর নির্মাণ করা যাও ଆଉ ମୁଁ ଖୁସି ଯେ ଏହି ଭବ୍ୟ ଭବନ ଆଧୁନିକ ସୁବିଧାଗୁଡ଼ିକ ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇଛି ଆପଣ ଦେଖୁଛନ୍ତି ଯେ ଏହି ସମୟରେ ମଧ୍ୟ ଏହି ଭବନକୁ ସୂର୍ଯ୍ୟଙ୍କ ଆଲୋକ ସିଧାସଳଖ ଆସୁଛି ବିଜୁଳିର ଅତି କମ୍ ଖର୍ଚ୍ଚ ହେଉ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଯୁକ୍ତ ଗ୍ୟାଜେଟ୍ସ ହେଉ ଏହି ସମସ୍ତ ଦିଗ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି ବନ୍ଧୁଗଣ ଆଜି ସକାଳେ ହିଁ ମୁଁ ଏହି ସଂସଦ ସୌଧକୁ ନିର୍ମାଣ କରିଥିବା ଶ୍ରମିକଙ୍କ ଏକ ଦଳ ସହିତ ସାକ୍ଷାତ କରିଥିଲି ଏହି ସଂସଦ ସୌଧ ନିର୍ମାଣରେ ପ୍ରାୟ ଷାଠିଏ ହଜାର ଶ୍ରମିକଙ୍କୁ ରୋଜଗାର ଦେବାର କାର୍ଯ୍ୟ ମଧ୍ୟ କରାଯାଇଛି ସେମାନେ এই নূতন সৌধপ্রাই নিজের স্বয়েদ বুহাই মুশি যে সেম সমর্পিত এক ডিজিটাল একজিটাল গ্যালে সংসদরে নির্মাণ করা বিশ্বরে প্রথম আশ্বরে বোধহয়ে প্রথমথরপ্রাইভি হয়েছে সংসদর নির্মাণের এবে এমন যোগদান অমর হই যাইছি সাথীণ কোণসি মধ্য বিশেষজ্ঞ যদি বিগত ন আকলন করবে তবে এ বর্ষ ভারতরে ভারতের নবনির্মাণর সময় গরিব কল্যাণর সময় আজি আমি সংসদর নূতন ভবনর পাই গর্ব অনুভব করুছে। তবে মতে বিগত ন গরীব মানকর চারি কোটি ঘর নির্মাণ করবার আত্মসন্তোষ মিছে আজ যেত আমি এই ভব্য ভবনকু দেখি নিজের মথা কু উচ্চা করুছে তবে মতে বিগত নসরে নির্মাণ হয়ে ଏଗାର କୋଟି ଶୌଚାଳୟ ପାଇଁ ମଧ୍ୟ ସନ୍ତୋଷ ମିଳିଛି ଯାହା ମହିଳାମାନଙ୍କର ଗରିମା ରକ୍ଷା କରିଛି ସେମାନଙ୍କ ମୁଣ୍ଡ ଗର୍ବରେ ଉଚ୍ଚା କରିଦେଇଛି ଆଜି ଯେତେବେଳେ ଆମେ ଏହି ସଂସଦ ଭବନରେ ସୁବିଧାଗୁଡ଼ିକର କଥା କହୁଛେ ସେତେବେଳେ ମୁଁ ଆତ୍ମସନ୍ତୋଷ ଲାଭ କରୁଛି ଯେ ବିଗତ ନଅ ବର୍ଷରେ ଆମେ ଗାଁ ଗୁଡ଼ିକୁ ଯୋଡ଼ିବା ପାଇଁ চারি লক্ষ কিলোমিটর অধিক সড়ক নির্মাণ করছু আজ যেতবে আমি এই পরিবেশ অনুকূল সৌধক দেখি খুশি হেউে সেতবে সন্তোষ অনুভব করুছি যে জলর গোটিয়ে গোটিয়ে বুন্দা পাই, পচাশ হাজারর অধিক অমৃত সরোবর নির্মাণ করা য আজি যেত আমি এই নূতন সংসদ ভবন লোকসভা এবং রাজ্যসভা কু দেখি উৎসব পাাল করুে সেতবে মু আনন্দ অনুভব করুছি যে আমি দেশর তিরিশ হাজার রু অধিক নূতন পঞ্চায়েত ভবন নির্মাণ করেছে অর্থাৎ পঞ্চায়েত ভবন ঠার সংসদ ভবন পর্যন্ত ଆମର ନିଷ୍ଠା ଏକ ପ୍ରକାରର ରହିଛି ଆମର ପ୍ରେରଣା ଏକ ପ୍ରକାରର ରହିଛି ଦେଶର ବିକାଶ ଦେଶର ଲୋକମାନଙ୍କର ବିକାଶ ସାଥୀଗଣ ଆପଣମାନଙ୍କର ଧ୍ୟାନ ରହିଥିବ ପନ୍ଦର ଅଗଷ୍ଟରେ ଲାଲକିଲ୍ଲାରୁ ମୁଁ କହିଥିଲି এই সময় হেউচি সঠিক সময় প্রত্যেক দেশর ইতিহাসের এভি সময় আসি যেতবে দেশর চেতনা নূতন ভাবে জাগ্রত হয়ে থাকে ভারতের স্বাধীনতার পঁচিশ বর্ষ পূর্বে ସତଚାଳିଶ ମସିହା ପୂର୍ବରୁ ପଚିଶ ବର୍ଷକୁ ମନେ ପକାନ୍ତୁ ସ୍ୱାଧୀନତାର ପଚିଶ ବର୍ଷ ପୂର୍ବେ ଏଭଳି ସମୟ ଆସିଥିଲା ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସମଗ୍ର ଦେଶକୁ ଏକ ବିଶ୍ୱାସରେ ଭରି ଦେଇଥିଲା ଗାନ୍ଧିଜୀଙ୍କର ଯେଉଁ ସ୍ୱରାଜ୍ୟର ସଂକଳ୍ପ ପ୍ରତ୍ୟେକ ଭାରତବାସୀଙ୍କୁ ଯୋଡ଼ି ଦେଇଥିଲା তা সেই সময় লা বলে প্রত্যেক ভারতীয় স্বাধীনতা মন প্রাণ দিয়ে লাগি পড়েছে এর পরিণাম আমি উনিশশো সতচাশে ভারতের স্বাধীনতা ভাবে দেখিলে স্বাধীনতার এই অমৃতকাল ଭାରତ ଇତିହାସରେ ହେଉଛି ଏଭଳି ଏକ ସୋପାନ ଆଜିଠାରୁ ପଚିଶ ବର୍ଷ ପରେ ଭାରତ ନିଜ ସ୍ୱାଧୀନତାର ଶହେ ବର୍ଷ ପୂରଣ କରିବ ଆମ ପାଖରେ ମଧ୍ୟ ପଚିଶ ବର୍ଷର ଅମୃତ ସମୟ ଅଛି ଏହି ପଚିଶ ବର୍ଷରେ ଆମକୁ ମିଳିମିଶି ଭାରତକୁ বাকশিত ৰাষ্ট্ৰভাৱে গঢ়ি তোলিব লক্ষ্য হেঁচা বহুত বৰ লক্ষ্য কঠিন কিন্তু প্ৰত্যেক দেশবাসীক আজি এতিপ মন প্ৰাণ লাগিব নূতন প্রণ নেওয়া হব সংকল্প নেওয়া হব নূতন গতি দেওয়া হব আতিহাস সাক্ষী রইছি যে আমার ভারতীয় বিশ্বাস কেবল ভারত ভিতরে হি সীমিত রইন থাকে আমার স্বাধীনতা সংগ্রাম বিশ্বর বহুগুড়ি দেশের সেই সময় এক নূতন চেতনা জাগ্রত করে দিয়েছিল ଆମର ସ୍ୱାଧୀନତା ସଂଗ୍ରାମରେ ଭାରତ ତ ସ୍ୱାଧୀନ ହେଲା ଏହା ସହିତ ଅନେକ ଦେଶ ସ୍ୱାଧୀନତା ପଥରେ ଅଗ୍ରସର ହେଲେ ଭାରତର ବିଶ୍ୱାସ ଅନ୍ୟ ଦେଶର ବିଶ୍ୱାସକୁ ଅନ୍ୟ ଦେଶର ବିଶ୍ୱାସକୁ ସାହାରା ଦେଇଥିଲା आपई भारत भि बिधतारे परिपूर्ण देश ये बड़ जनसंख्या विशिष्ट देश ये व्यापक आह्वान सहित लड़ू वाला देश जिते बड़े विकास सहित आग को बढ़ी द्वारा विश्वर अनेक देश को प्रेरणा मिलता है ଭାରତର ପ୍ରତ୍ୟେକ ସଫଳତା ଆଗାମୀ ଦିନରେ ବିଶ୍ୱର ଭିନ୍ନ ଭିନ୍ନ ଭୂଭାଗରେ ଭିନ୍ନ ଭିନ୍ନ ଦେଶର ସଫଳତା ଭାବେ ପ୍ରେରଣାର କାରଣ ହେବାକୁ ଯାଉଛି ଆଜି ଯଦି ଭାରତ ଦ୍ରୁତ ଗତିରେ ଦାରିଦ୍ର୍ୟ ଦୂର କରୁଛି ତେବେ କେତେଗୁଡ଼ିଏ ଦେଶକୁ ମଧ୍ୟ দারিদ্রর বাহারক পাই প্রেরণা মধ্য ভারত বিকশিত হেবার সংকল্প আহ অনেক দেশর সম্বল হব ভারতর দায়িত্ব আহ অধিক হয়ে যাই থাকে আন্ধুগণ সফলতার প্রথম স্ত ସଫଳତାର ପ୍ରଥମ ସର୍ତ୍ତ ସଫଳ ହେବାରେ ବିଶ୍ୱାସ ହିଁ ହୋଇଥାଏ ଏହି ନୂତନ ସଂସଦ ଭବନ ଏହି ବିଶ୍ୱାସକୁ ନୂତନ ଶିଖରରେ ପହଞ୍ଚାଇବାକୁ ଯାଉଛି ଏହା ବିକଶିତ ଭାରତ ନିର୍ମାଣରେ ଆମ ସମସ୍ତଙ୍କ ପାଇଁ ନୂତନ ପ୍ରେରଣା ହେବ ଏହି ସଂସଦ ଭବନ ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ ଭାବକୁ ଜାଗ୍ରତ କରିବ ମୋର ବିଶ୍ୱାସ ରହିଛି ଏହି ସଂସଦରେ ଯେଉଁ ଜନପ୍ରତିନିଧି ବସିବେ ସେମାନେ ନୂତନ ପ୍ରେରଣାର ସହିତ ଗଣତନ୍ତ୍ରକୁ ନୂତନ ଦିଗ ପ୍ରଦାନ କରିବାର ପ୍ରୟାସ କରିବେ ଆମକୁ देश प्रथम बा फास्ट र भावनार सहित आगको बढेको कुरा राष्ट्रय इदङ न ममम आमकु कर्तव्य पथको सर्वोपरि रखेको कुङ अकर्तव्यङ न कर्तव्यङ आमकु आमर व्यवहारद्वारा उदाहरण प्रस्तुत गरेको यद्यता चरती श्रेष्ठ तत्व इतरो जनह आम को निरंतर निज भाव पर पड़िबो उधरित आत्मना आत्मान आम को निजर नूतन पथ को ही प्रस्तुत करने को अपदीपो भवाह आम को निज को निजे से खाप खुआईवाक पड़ तपस्या करवा पड़व तपसुङ हिँ परम नास्ति तपसा महत बिन्दते महत्त्मक जनकल्याणको हिँ आम जीवन र मन्त्र लोकहितम ममकरणतेबे संसद र यो नूतन भवन आमे निजर दायित्वको सचोटतार सहित निर्वाह निर्वाहबे देशवासीको मध्य नूतन प्रेरणा मिल्य बंधुगण विश्वर र सबुठु बड गणतन्त्रको ଏହି ନୂତନ ସଂସଦ ଏକ ନୂତନ ଉର୍ଜା ଏବଂ ନୂତନ ଦୃଢ଼ତା ପ୍ରଦାନ କରିବ ଆମର ଶ୍ରମିକମାନେ ନିଜର ସ୍ଵେଦରେ ଏହି ସଂସଦ ଭବନକୁ ଏତେ ଭବ୍ୟ କରିଦେଇଛନ୍ତି ଏବେ ଏହା ହେଉଛି ଆମ ସମସ୍ତ ସାଂସଦମାନଙ୍କର ଦାୟିତ୍ୱ ଯେ ଏହାକୁ ନିଜର ସମର୍ପଣ ଦ୍ୱାରା ଆହୁରି ଅଧିକ ଦିବ୍ୟ କରିବା ଏକ ରାଷ୍ଟ୍ର ହିସାବରେ ଆମେ ସମସ୍ତେ ଶହେ ଚାଳିଶ କୋଟି ଭାରତୀୟମାନଙ୍କର ସଂକଳ୍ପ ହିଁ ହେଉଛି ଏହି ନୂତନ ସଂସଦର ପ୍ରାଣ ପ୍ରତିଷ୍ଠା ଏଠାରେ ଥିବା ପ୍ରତ୍ୟେକ ନିଷ୍ପତ୍ତି ଆଗାମୀ ଶତାବ୍ଦୀଗୁଡ଼ିକୁ ସଜାଇବାରେ ସୁନ୍ଦର କରିବାକୁ ଯାଉଛି ଏଠାରେ ହେବାକୁ ଥିବା ପ୍ରତ୍ୟେକ ନିଷ୍ପତ୍ତି ଆଗାମୀ ପିଢ଼ିଙ୍କୁ ସଶକ୍ତ କରିବା ଭଳି ହେବ ଏଠାରେ ହେବାକୁ ଥିବା ପ୍ରତ୍ୟେକ ନିଷ୍ପତ୍ତି ଭାରତର ଉଜ୍ଜଳ ଭବିଷ୍ୟତର ଆଧାର ହେବ ଗରିବ ଦଳିତ ପଛୁଆ ଆଦିବାସୀ ଦିବ୍ୟାଙ୍ଗ ସମାଜର ପ୍ରତ୍ୟେକ ବଞ୍ଚିତ ପରିବାରର ସଶକ୍ତିକରଣକୁ ବଞ୍ଚିତଙ୍କୁ ପ୍ରାଥମିକତାର ପଥ ଏହା ମଧ୍ୟ ଦେଇ ଯାଇଛି ଏହି ନୂତନ ସଂସଦ ଭବନର ପ୍ରତ୍ୟେକ ଇଟା ପ୍ରତ୍ୟେକ କାନ୍ଥ ଏହାର କୋଣ ଅନୁକୋଣ ଗରିବଙ୍କ କଲ୍ୟାଣ ପାଇଁ ହେଉଛି ସମର୍ପିତ আগামী পঁচিশ বর্ষ মধ্যে সংসদের এই নূতন ভবনরে নির্মাণ হওয়া নূতন আইন ভারতকু বিকশিত ভারত করব এই সংসদের নির্মাণ হওয়া আইন ভারতকু দারিদ্র বাহার বাহার করি সাহায্য করি এই সংসদরে নির্মাণ হওয়া আইন দেশের যুবক মানুষ মহিলা মানুষ নূতন সুযোগ সৃষ্টি করব মশ্বাস রয়েছে যে সংসদর এই নূতন ভবন নূতন ভারতর সৃজনরা আধার হব এক সমৃদ্ধ সশক্ত এবং বিকশিত ভারত নীতি সত্য মর্যাদা এবং কর্তব্য পথরে আহুরি সশক্ত হয়ে চালুব ভারত সমস্ত ভারতবাসী নূতন সংসদ পাই પોની થરે બહુત બહુત સુબેચા જણવં છી ધનેવાદ